ଏଇଠି 60 ମିନିଟ୍ ଲାଗୁଛି 60 ମିନିଟ୍ ଲାଗୁଛି ଏଇଠୁ ଯିବା ପାଇଁ ଘଣ୍ଟାଟେ କିଆ ପାଇଁ ଲାଗୁଛି ଚିକୁ को भी राहुल भाई क्वेश्चन पचार देखो ହେଲା ଏଇଠୁ ଚାଲୁ ଏଇ ଅନୁଗୁଳରୁ ଆଇବା ପାଇଁ ଆଠମଲ୍ଲିକି 60 ମିନିଟ୍ ଲାଗୁଛି ଯୋଉ ଆଠମଲ୍ଲିକରୁ ଅନୁଗୁଳ ଯିବା ପାଇଁ ଘଣ୍ଟାଟେ କିଆ ପାଇଁ ଲାଗୁଛି क्या पे कह पेड़ी पत्थर ना रखे तुई कही कौन ପାଇଁ ଲାଗୁଛି କୁହ ଲେଟ୍ ହଉଛି ଇଏ ପାଇଁ କିଏ ପାଇଁ ଜାଣିଥିବ ଘଣ୍ଟାଟେ ଘଣ୍ଟାଟାରୁ 60 ମିନିଟ୍ କଣ ଫରକ ରହିଲା ଇଏ ମାନେ कुह आराम से कुह ନା ଗାଡି ପାଡି ନାହିଁ गाड़ी नहीं ଗୋଟେ ଘଣ୍ଟା 60 ମିନିଟ୍ କଣ ଫରକ ରହିଲା ଦିଟା होटल सिद्धेश्वर स्टाफ देखो ये मिस्त्री बाबू ମାନେ ये पूरा हेड मिस्त्री ଧର ଗୋଟେ ଘଣ୍ଟା ହେଲେ କେତେ ମିନିଟ୍ ଲାଗୁଛି ଆମକୁ ଗୋଟେ ଘଣ୍ଟା ହେଲେ କେତେ ମିନିଟ୍ ଲାଗୁଛି କେତେ 5 ମିନିଟ୍ ଲାଗୁଛି ଗୋଟେ ଘଣ୍ଟା ହେବା ପାଇଁ ତମ ମୋବାଇଲରେ ତମେ ଦେଖନି ଯେ 5 ମିନିଟ୍